ପୁରୀ ଜିଲ୍ଲା ଅନ୍ତର୍ଗତ ପିପିଲି ସହରର ଅଠରଭାଗା ଗ୍ରାମରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ସଫଳ ଭାବେ ଆୟୋଜିତ ହୋଇଯାଇଛି। ଅଠରଭାଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ଏହି ଦ୍ୱିତୀୟ ସ୍ୱାସ୍ଥ୍ୟ ତଥା ଚିକିତ୍ସା ଶିବିରରେ ଅଠରଭାଗା ଗ୍ରାମ ବ୍ୟତୀତ ନିକଟବର୍ତ୍ତୀ ଗ୍ରାମର ପ୍ରାୟ 70 ଜଣ ଗ୍ରାମବାସୀ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏହି ଶିବିରରେ ଗ୍ରାମବାସୀମାନେ ମାଗଣା ଚକ୍ଷୁ ପରୀକ୍ଷା କରାଇଥିଲେ। ଚକ୍ଷୁ ବିଭାଗରେ ପ୍ରାୟ 10 ଜଣ ମୋତିଆବିନ୍ଦୁ ରୋଗୀ ଚିହ୍ନଟ କରାଯାଇଥିବା ବେଳେ ଏହାସହ ଦନ୍ତ ରୋଗର ମଧ୍ୟ ନିରୂପଣ କରାଯାଇଥିଲା। ଡାକ୍ତରମାନେ ରୋଗୀମାନଙ୍କୁ ଆବଶ୍ୟକୀୟ ଔଷଧ ମାଗଣାରେ ଯୋଗାଇ ଦେବା ସହିତ ଉପଯୁକ୍ତ ନିଯୁକ୍ତି ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ଚକ୍ଷୁ ବିଭାଗରେ ଡାକ୍ତର ପି କେ ମହାନ୍ତି ଓ ଦନ୍ତ ବିଭାଗରେ ଡାକ୍ତର ବିବୁଧତ ମହାନ୍ତି ରୋଗୀମାନଙ୍କୁ ପରିଚାଳନା କରିଥିଲେ। ଚକ୍ଷୁ ଏବଂ ଦନ୍ତ ରୋଗ ଏକ ସାଧାରଣ ରୋଗର ପରିଣତ ହୋଇଥିବା ବେଳେ କୌଣସି ପ୍ରକାରର ଭୟ ନ କରି ଏହାର ସଠିକ୍ ମାର୍ଗରେ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରାଗଲେ ଭବିଷ୍ୟତରେ କୌଣସି ପ୍ରକାରର ବିପଦ ରହିନଥାଏ ବୋଲି ଆୟୋଜକ ତଥା ସ୍ୱର୍ଗତ ଡାକ୍ତର କେଳୁଚରଣ ପଟ୍ଟନାୟକ ସ୍ତୁତି ଦାତବ୍ୟ ସଂଗଠନ ଓ ଗବେଷଣା ପ୍ରତିଷ୍ଠାନର ଟ୍ରଷ୍ଟି ଡାକ୍ତର ସୁଭାଶିଷ ପଟ୍ଟନାୟକ କହିଛନ୍ତି। ଅପରପକ୍ଷରେ ଗ୍ରାମବାସୀମାନେ ମଧ୍ୟ ଏହିଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଭୁବନେଶ୍ୱର ସ୍ଥିତ ଶ୍ରୀ ଶ୍ରୀ ବଳଦା ହସ୍ପିଟାଲ କର୍ତ୍ତୃପକ୍ଷ ଏହି ଚିକିତ୍ସା ଶିବିରର ସୁପରିଚାଳନା ନିମନ୍ତେ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ। ଦେଖନ୍ତୁ, ଆକ୍ଚୁଆଲି ଏଇଟା ଗୋଟେ ସୋସିଆଲ ଆକ୍ଟିଭିଟିଜ୍, ପ୍ରଫେସନ୍ ମୁଁ ଡକ୍ଟର, ନିଜେ ସୋସିଆଲ ୱାର୍କ ବି କରୁଛି। ଆମର ଜୁନ୍ ଲାଷ୍ଟ ଜୁନ୍ରେ ବି ଗୋଟେ ହେଲ୍ଥ କ୍ୟାମ୍ପ ହେଇଥିଲା, ମେଡ଼ିସିନ୍ ଡକ୍ଟର ଆସିଥିଲେ, ସେଠି ବି ପାଖାପାଖି 80 ପେସେଣ୍ଟ ଆମେ ଦେଖିଥିଲୁ। ଦିସ୍ ଇଜ୍ ସେକେଣ୍ଡ ହେଲ୍ଥ କ୍ୟାମ୍ପଟା। ଆଗକୁ ତ ବହୁତ ପ୍ଲାନିଂ ଅଛି, ମାନେ ଆକ୍ଚୁଆଲି ଏଇଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍, ଏଇଟା ବନ୍ଦ ହେବାର ନାହିଁ। ତ ସୋସିଆଲ ୱାର୍କ ତ ଗୋଟେ ଚାଲିବ ନା, ତାକୁ ଆଉ ତ ମଝିରେ ବ୍ରିଚିନ୍ କଣ୍ଟିନ୍ୟୁଟି କଲେ କିଛି ଲାଭ ନାହିଁ। ତ ଫର୍ଦର ପୁରା ବହୁତ ପ୍ଲାନିଂ ଅଛି, ସେ ହେଲ୍ଥ ରିଲେଟେଡ୍ ଆକ୍ଟିଭିଟିଜ୍, ମୋଷ୍ଟଲି ହେଲ୍ଥ ରିଲେଟେଡ୍ ଆକ୍ଟିଭିଟିଜ୍ କରିବା ପାଇଁ ପ୍ଲାନିଂ ଅଛି। ଓବିଅସ୍ଲି ଗାଁରେ ବହୁତ ଗରିବ ଲୋକ ଅଛନ୍ତି, ସେମାନେ ହସ୍ପିଟାଲ ଫ୍ୟାସିଲିଟି ଯଦିଓ ଅଛି, କିନ୍ତୁ ସେମାନେ ଯିବା ପାଇଁ ଏକରେ ତ ଫାଇନାନ୍ସିଆଲି ତ ସେତିକି ସେମାନେ ଷ୍ଟ୍ରଙ୍ଗ ନୁହନ୍ତି ଯେଉଁଠି ଯାଇପାରିବେ। ତ ୱି ଆର୍ ଟ୍ରାଇଂ ଟୁ ଦି ରିଚ୍ ଟୁ ଦି ପିପୁଲ, ଆମେ ସେମାନେ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ, ଆଟଲିଷ୍ଟ ସେମାନେ ସୁବିଧାଟା ପାଇପାରିବେ। ଆଉ ଏଇ କ୍ୟାମ୍ପରେ ଯେଉଁମାନଙ୍କର ଆମେ ସ୍କ୍ରିନିଂ କରୁଛୁ, ଯେଉଁମାନଙ୍କର କ୍ୟାଟ୍ରାକ୍ଟ ହେଲା, ଜଣାପଡ଼ିଲା କ୍ୟାଟ୍ରାକ୍ଟ ଡିଟେକ୍ଟ ହେଲା, ସେମାନଙ୍କୁ ବରଦା ହସ୍ପିଟାଲ ତରଫରୁ ସେମାନଙ୍କୁ ଫ୍ରିରେ ସେମାନେ କ୍ୟାଟ୍ରାକ୍ଟ ସର୍ଜରୀ ସେମାନେ ପ୍ରୋଭାଇଡ଼ କରିବେ। ସେମାନେ ତାଙ୍କ ଖର୍ଚ୍ଚରେ ଯିବେ, ତାଙ୍କ ଖର୍ଚ୍ଚରେ ଆସିବେ, କିନ୍ତୁ ସେଠି ଯେଉଁଟା ଆକୋମୋଡେସନ୍ ଯେଉଁଟାକ ଫୁଡ଼ିଂ ଇନକ୍ଲୁଡ଼ିଂ ଫୁଡ଼ିଂ ଆଉ ସର୍ଜରୀ ସହିତ ଫୁଡ଼ିଂ ଫୁଡ଼ିଂ ସେମାନେ ସବୁ ପ୍ରୋଭାଇଡ଼ କରିବେ। ଜାଗାଟା ତ ବହୁତ ସହରରୁ ବହୁତ ଭିତରକୁ ଅଛି, ରିମୋଟ୍ ଏରିଆ, ତେଣୁ ଏମାନେ ସହରକୁ ଆସିବା ପାଇଁ ମଙ୍ଗୁନାହାନ୍ତି ବି ଅନେକ ଲୋକ, ତେଣୁ ଏଠି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଦରକାର ଚକ୍ଷୁ ଚିକିତ୍ସା ଦରକାର ନିହାତି। ସେଥିପାଇଁ ଏଥିରେ ଅନେକ ମୋତିଆ ବିନ୍ଦୁ କେସ୍ ଅଛନ୍ତି, ଯେଉଁମାନେ କି ଆଖି ଦେଖିପାରୁନାହାନ୍ତି। ଅନେକ ଲୋକ ଅଛନ୍ତି ଯାହାର ଚଷମା ଦରକାର, ଚଷମା ବି ଲଗାଉନାହାନ୍ତି। ଅନେକ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କ ଟ୍ରିଟମେଣ୍ଟ ଠିକ୍ରେ ନେଉନାହାନ୍ତି, ତେଣୁ ତାଙ୍କ ଆଖି ଉପରେ ତାଙ୍କର ବହୁତ ଖରାପ ପ୍ରଭାବ ପଡ଼ୁଛି। ତେଣୁ ତାଙ୍କର ତ ନିହାତି ଦରକାର ପ୍ରପର ଡାକ୍ତରଙ୍କ ପାଖକୁ ଆସିକରି ଚିକିତ୍ସା କରିବା ନିହାତି ଦରକାର। ତ ଆମେମାନେ ଏଠିକି ଆସିଛୁ, ଯେତିକି ସମ୍ଭବ ଆମେ ଏଠି ଅନ୍ ଦି ସ୍ପଟ୍ ଚିକିତ୍ସା ଦେଉଛୁ। ଆଉ ଯେଉଁମାନଙ୍କର ସୁବିଧା ନାହିଁ ଏଇଠି ପରୀକ୍ଷା କରିବା ପାଇଁ, ସେମାନଙ୍କୁ ଆମେ ବଡ଼ଦା ହସ୍ପିଟାଲରୁ ଡାକୁଛୁ, ଯେଉଁଠିକି ପ୍ରତି ଶୁକ୍ରବାର ଦିନ ସକାଳେ ମାଗଣା ଚିକିତ୍ସା ହେଉଛି, ବିନା ପଇସାରେ ଚିକିତ୍ସା ହେଉଛି, ଅପରେସନ୍ ବି ମାଗଣା ହେଉଛି, ଚଷମା ବି ଟେଷ୍ଟ ହେବ, ମାଗଣାରେ ଟେଷ୍ଟ ହେବ। ତେଣୁ ସେଇଟା ସେମାନଙ୍କୁ ଆମେ ଆଡ଼ଭାଇସ୍ କରୁଛୁ, ସେଇଠିକି ଆସିଲେ ସେଇଠି ସମ୍ପୂର୍ଣ୍ଣ ଥରୁଲି ଚେକଅପ୍ ହେବ ଆଖିଟା। ହଁ,